ଥରେ ଗୋଟେ ଛୋଟ ଝିଅଟି ଗୋଟେ ମାଟି କୁମ୍ପି ନେଇ ଦୌଡ଼ି ଦୌଡ଼ି ଯାଇ ଗୋଟେ ମେଡ଼ିସିନ ଷ୍ଟୋରରେ ପହଞ୍ଚିଲା। ସେଠି ବହୁତ ଲୋକ ଛିଡ଼ା ହୋଇଥିଲେ ଆଉ ସିଏ ମଧ୍ୟ ଯାଇକି ଛିଡ଼ା ହେଲା। ବହୁତ ସମୟ ପଳାଇଲା, କିନ୍ତୁ ଦୋକାନୀର ନଜର ତା ଉପରେ ପଡ଼ିନଥିଲା, କାହିଁକିନା ସେ ବହୁତ ଛୋଟ ଥିଲା ଏବଂ ବହୁତ ଲୋକ ଥିଲେ। ବହୁତ ଥର ତା ଭିତରେ ଦୋକାନୀକି ଡାକି ସାରିଛି, କିନ୍ତୁ ଦୋକାନୀର ଲକ୍ଷ୍ୟ ତା ଆଡ଼କୁ ଯାଇନଥିଲା, କାହିଁକିନା ସେଠି ବହୁତ ଲୋକ ଠିଆ ହୋଇଥିଲେ। କିଛି ସମୟ ପରେ ସେ ରାଗିଗଲା ଆଉ ନେଇଥିବା ଯେଉଁ ଛୋଟ ମାଟି କୁମ୍ପିଟି ନେଇଥିଲା, ତାକୁ ଧରିକି ସେ ଦୋକାନୀର ବେଞ୍ଚ ଉପରେ ବାଡ଼େଇ ଦେଲା। ଯେତେବେଳେ ବାଡ଼େଇ ଦେଲା, ସବୁ ଲୋକଙ୍କ ନଜର ତା ଉପରେ ପଡ଼ିଲା ଏବଂ ଦୋକାନୀର ନଜର ମଧ୍ୟ ତା ଉପରେ ପଡ଼ିଲା। ତାପରେ ଦୋକାନୀ ସେ ଝିଅଟିକୁ ପଚାରିଲା, ମା, ତୋର କ'ଣ ଦରକାର? ତାପରେ ସେ ଝିଅଟି ଟିକେ ହସିକି କହିଲା, ଅଙ୍କଲ, ମୋତେ ଚମତ୍କାର ଦରକାର। ତାପରେ ଦୋକାନୀ ଆଉ ସେଠି ଛିଡ଼ା ହୋଇଥିବା ସବୁ ଲୋକ ସେ ଝିଅକୁ ଅନେଇଥାନ୍ତି। ତାପରେ ସେ ଦୋକାନୀ କହିଲା, ମା, ଏଠି ଚମତ୍କାର ମିଳିନଥାଏ। କିନ୍ତୁ ସେ ଝିଅଟାକୁ ଲାଗିଲା କାଳେ ଦୋକାନୀ ମିଛ କହୁଛି, ସେଥିପାଇଁ ସେ କହିଲା, ଅଙ୍କଲ, ଏଥିରେ ବହୁତ ପଇସା ଅଛି, ଆପଣ କେତେ ଟଙ୍କା ଦରକାର? ତାପରେ ସେଠି ଛିଡ଼ା ହୋଇଥିବା ଲୋକମାନଙ୍କ ଭିତରୁ ଜଣେ ଲୋକ ସେ ଝିଅଟାକୁ ପଚାରିଲା, ମା, ତୋର ଚମତ୍କାର କ'ଣ ପାଇଁ ଦରକାର? ତାପରେ ସେ ଝିଅଟି ତା କାହାଣୀ କହିଲା। ସେ ଝିଅଟି କହିଲା କି ବହୁତ ଦିନ ତଳେ ମୋ ଭାଇର ମୁଣ୍ଡରେ ଦରଜ ହେଲା, ତାପରେ ମୋ ବାପା ମା ତାକୁ ମେଡ଼ିକାଲ ନେଇଗଲେ, କିନ୍ତୁ ବହୁତ ଦିନ ହେଲା ମୋ ଭାଇ ଘରକୁ ଆସିନି। ମୋ ବାପାଙ୍କୁ ପଚାରିଲାରୁ ବାପା କହୁଛନ୍ତି ଆଜି ଆସିଯିବ, କାଲି ଆସିଯିବ, କିନ୍ତୁ ଏଯାଏଁ ମୋ ଭାଇ ଘରକୁ ଆସୁନି। ଆଉ ମୁଁ କାଲି ଦେଖିଲି ମୋ ମା କାନ୍ଦୁଥିଲେ ଆଉ ବାପାକୁ କହୁଥିଲେ, ପୁଅ କେବେ ଭଲ ହେଇ ଘରକୁ ଆସିବ? ଆଉ ମୋ ବାପା ମାଆଙ୍କୁ କହୁଥିଲେ, ତା ମେଡ଼ିସିନ ଖର୍ଚ୍ଚ ଆଉ ସର୍ଜରୀ ପାଇଁ ମୋ ପାଖରେ ଏତେ ପଇସା ନାହିଁ, ଏବେ କିଛି ଚମତ୍କାର ହିଁ ତାକୁ ବଞ୍ଚାଇ ପାରିବ। ତ ମୁଁ ଭାବିଲି, ମୋ ବାପାଙ୍କ ପାଖରେ ସିନା ଏତେ ପଇସା ନାହିଁ, ମୋ ପାଖରେ ତ ଅଛି। ସେଥିଲାଗି ମୁଁ ଯେତେ ବି ପଇସା ସଞ୍ଚୟ କରି ରଖିଥିଲି, ତାକୁ ଧଇଲି ଆଉ ମେଡ଼ିସିନ ଷ୍ଟୋରକୁ ଆସିଲି। ତାପରେ ସେ ଲୋକ ଜଣକ ପଚାରିଲା, ମା, ତୋ ପାଖରେ କେତେ ଟଙ୍କା ଅଛି? ତାପରେ ସେ ଝିଅଟି ସେ କୁମ୍ପିକୁ ଧଇଲା, ତଳେ କଚାଡ଼ି ଦେଲା। ସବୁ ଲୋକ ତାକୁ ଚାହିଁଥାନ୍ତି। ସେ କୁମ୍ପିରେ ଯେତେ ବି ପଇସା ଥିଲା, କୁମ୍ପି ଭାଙ୍ଗିଲା ପରେ ସବୁ ତଳେ ପଡ଼ିଗଲା। ତାପରେ ସେ ଧୀରେ ଧୀରେ ସେ ପଇସାକୁ ଗୋଟେଇଲା। କିଛି ସମୟ ଗଲା ପରେ ସବୁ ପଇସାକୁ ଏକାଠି କରି ସେ ଲୋକଟିକୁ କହିଲା, ଅଙ୍କଲ, ଏଥିରେ ପୁରା 25 ଟଙ୍କା ଅଛି। ତାପରେ ସେ ଲୋକଟି ଟିକେ ହସିଲା ଆଉ କହିଲା, ମା, ଏତିକିରେ ତ ଚମତ୍କାର ମିଳିଥାଏ? ତାପରେ ସେ ଝିଅଟି ଟିକେ ହସିଲା ଏବଂ କହିଲା, ଚାଲ, ମୁଁ ଆପଣଙ୍କୁ ମୋ ବାପାଙ୍କ ପାଖକୁ ନେଇଯିବି। ପଛରେ ଜଣା ପଡ଼ିଲା କି ସେ ଲୋକ କୌଣସି ସାମାନ୍ୟ ଲୋକ ନଥିଲେ, ସେ ଥିଲେ ଜଣେ ନ୍ୟୁରୋ ସର୍ଜନ। ଆଉ ସେ ସେଇ 25 ଟଙ୍କାରେ ତା ଭାଇର ସର୍ଜରୀ କଲେ ଆଉ କିଛି ଦିନ ପରେ ତା ଭାଇ ଭଲ ହେଇ ଘରକୁ ଆସିଲା। କିଛି ଦିନ ଗଲା ପରେ ସେ ଝିଅ, ତା ବାପା, ତା ମା ଏବଂ ତା ଭାଇ ଚାରିଜଣ ଗୋଟେ ଜାଗାରେ ବସିକି କଥାବାର୍ତ୍ତା ହେଉଥିଲେ। ସେଇ ସମୟରେ ସେ ଝିଅର ମା ପଚାରିଲା ତା ବାପାଙ୍କୁ କି ଏବେ ତ କୁହ, ଏ ଚମତ୍କାର ତମେ କେମିତି କଲ? ତାପରେ ତା ବାପା ଟିକେ ହସିକି ଝିଅ ଆଡ଼କୁ ଅନେଇ କହିଲେ କି ଇଏ ଚମତ୍କାର ମୁଁ କରିନି, ଇଏ କରିଛି। ତ ସେ ଛୋଟ ଝିଅ ପାଖରୁ ଆମକୁ ଏଇଆ ଶିଖିବାକୁ ମିଳିଲା କି ଯେତେବେଳେ ଆମ ପାଖରେ କିଛି ବି ରାସ୍ତା ନଥାଏ, ଚାରିପଟରେ ରାସ୍ତା ବନ୍ଦ ହୋଇଯାଇଥାଏ, ସେତେବେଳେ ଚେଷ୍ଟା ହିଁ ଗୋଟେ ରାସ୍ତା ଯେଉଁଟା ଆମକୁ ଆଗକୁ ନେଇପାରିବ। ତ ସେଥିପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ଯେଉଁ ଯେକୌଣସି କାମ ବି କରୁଛନ୍ତି, ଆଗ୍ରହର ସହିତ କରନ୍ତୁ। କେବେ ବି ସେ କାମରେ ପଛକୁ ହଟନ୍ତୁ ନାହିଁ। ତାହେଲେ ଯାଇ ସଫଳତା ଆମକୁ ନିଶ୍ଚିନ୍ତ ମିଳିବ, ଯେମିତି ସେ ଝିଅକୁ ମିଳିଲା। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଦେଖା ହେବି ଆପଣମାନଙ୍କ ସହିତ ପୁଣି ଏକ ନୂଆ ମୋଟିଭେସନ୍ ଭିଡ଼ିଓରେ। ସେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।